ତୋର ଗଣେଶ ପୂଜା ଟା ଧୁମଧାମ ରେ ହବ ନା କଣ କହୁଛ କି ରେ ପିଲାମାନେ? ଗଣେଶ ପୂଜାରେ ମହାନ୍ତିଆ ପିଇକି ଗାଡି ଗଣେଶ ପୂଜା ଟା ସରୁ ତାପରେ ଯାଇକି ହାଣ୍ଡି ଗାଡି। ସେଥିପାଇଁ ମୁଁ ଭାବୁଛି ଏଥର ଗଣେଶ ପୂଜାରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବେ, ତାହେଲେ ଆମ ପୂଜା ସଫଳ ହେବ। ନା କଣ କହୁଛ କି ରେ ପିଲାମାନେ? ବାପା, ଏଥର ଠାକୁରଙ୍କ ଦାୟିତ୍ୱ ଆମର। ପିଲାମାନେ ତୁମେ ମାନେ ଆମ ଗଣେଶ ଠାକୁରଙ୍କୁ ଭଲରେ ବନେଇ ପାରିବ ତ? ହଉ ଠିକ ଅଛି, ଏଥର ପିଲାମାନଙ୍କୁ ମୂର୍ତ୍ତି ବନେଇବାରେ ଦିଆଗଲା। ମୁଁ ବି ତାଙ୍କ ସାଙ୍ଗରେ ସାହାଯ୍ୟ କରିବି। ଠିକ ଅଛି, ଏଥର ଆମେ ସବୁ ସଜବାଜ କରିଦେବୁ ଜିନିଷ ପତ୍ର, ଆଉ ଆମେ ମାନେ ସବୁ ଭୋଗ ଆଗ ସବୁ ଠାକୁରଙ୍କ ପାଇଁ ଫୁଲମାଳ ଦେବୁ, ବରକୋଳି ପତର, ଆମ୍ବ ଡାଳ ଆଉ ପତାକା ସଜାଇ ଦେବୁ। ହଉ ଠିକ ଅଛି, ଏଥର ପିଲାମାନେ ଏଥର ଠାକୁରଙ୍କ ଦାୟିତ୍ୱ ତୁମର। ଆଉ ଠାକୁରଙ୍କ ପାଇଁ କାଦୁଅ ଫାଦୁଅ ଆଣି ଚକଟିକି ଠାକୁରଙ୍କୁ ବନେଇବ ହେଲା। ଆମକୁ ଠାକୁର ତିଆରି କରିବା ହେଲେ କାଦୁଅ ଦରକାର, ଫାଉଡା ହାଟୁଆ ସବୁ ଚାଲ। ଯାଅ ତମେ 3 ଜଣ ଯାକ ଯାଅ, କାଦୁଅ ଧରିକି ଆସିବ। ଆରେ ହାଡୁ କିସ କହୁଛୁ ବେ ତୁ? ତମେ ଟେନସନ ନିଅନି, ଆମେ 3 ଜଣ ଯାକ କାଦୁଅ ଧରିକି ଆସିଛେ। श्री गणेश देव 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 श्री गणेश। ज्वाला सी जलती है आंखों में जिसके भी दिल में तेरा नाम है, परवाह ही क्या उसका आरंभ कैसा है और कैसा परिणाम है। धरती अंबर सितारे उसकी नजरें उतारे, डर भी उससे डरा रे जिसकी रखवाली यारे, करता साया तेरा हे देवा श्री गणेश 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 देवा श्री गणेश। बे हावड़ा, तू एटी किस कथा करूचु? बे राजू, से किछ कहूची कहनी? कहूची कौन जे हनुमान नांगुड़ तैयारी करूची। ପୁରା ମାରିବି ତ ଲାଜ ଛାଡିଦି। ହାଉଡା ଏ ଗଣେଶ ଠାକୁର ଏକର ଲାଞ୍ଜନ ଥାଏ, ଏକର ହାତୀ ପରିକା ସୁଣ୍ଡ ଥାଏ। बे राजू, बे किस कहलानी पुणी से कहूची सॉरी मागी की भूल मागुची। तेरी भक्ति तो वरदान है, जो कमाए वो धनवान है, बिन किनारे की कश्ती है वो देवा तुझसे जो अनजान है। यूं तो मूषक सवारी तेरी, सब पे है पहरेदारी तेरी, पाप की आंधियां लाख हो। अरे बाबूला, ए भाई मूर्तिटा हमर बढ़िया देखा जाउछु। समस्त कुआरे गणपति दादा मरिया। पिलामाने आज काम सरी गला, काली की रंग काम दिया जिवो। अरे आम गणेश ठाकुर तो बहुत सुंदर है। अरे पिलामाने, ए रंग काम तो सरी गला, रंग टिके सुखी जाऊ, मु टिके बाहरु आसे, आउ ताकु टिके देखा चाह करूथिबो, आउ मुसा मासी जे पसी आसे ताको बाड़ा बडी करिवो हैला। तुमे जाओ, हमें ठाकुरन को जाके छु। अबे बाबूला, अबे देख बे, ए गले तो सुंदर गोटे माछी बतिची।
ଆସିକି ଗୁଦା ନହେଲେ ରଙ୍ଗ ତକ ତ ଖରାପ କରିଦବ। ଆବେ ହଁ ବେ ମୁଁ ଯାଉଛି। ଆରେ ବାବୁନା ତୁ କିତ କଲୁ? ଆବେ ଠାକୁରଙ୍କର ତୁଣ୍ଡ ଭାଙ୍ଗି ଦେଲୁ। ମୁଁ ତ ଜାଣି ଶୁଣି ଭାଙ୍ଗି ନାହିଁ, ମୁଁ ତ ମାଛି କରୁଥିଲି। ଏ ଗଣେଶ ଠାକୁରଙ୍କ ସୁଣ୍ଡ କିଏ ଭାଙ୍ଗିଲା? ଏ ଠାକୁରଙ୍କ ସୁଣ୍ଡ କଣ ତଳେ ପଡିଛି? ବାପା ଠାକୁରଙ୍କର ଶୁଣ୍ଡରେ ମାଛି ପଶିଥିଲା। ମୁଁ କୋଟିଲି ମୁଁ ଭାଙ୍ଗିଦେଲି ଭାଙ୍ଗିଲା। କଣ ହେଲା? ଆରେ ତୁ ଠାକୁରଙ୍କ ସୁଣ୍ଡ ଭାଙ୍ଗିଛୁ? ଏଠାକୁ ଜମାରୁ ଆସିବୁନି, ଯା ପଳା ପଳା ଏଠୁ। ମୋର କାଲି ପୂଜା, ସେଥିପାଇଁ ମତେ ପୂଜା ଦେଖିବାକୁ ଆଇଛି। ଗଣେଶ ତମେ ଆମ ଠାକୁର ଗଣେଶ। କାଲି ପୂଜା, ସେଥିପାଇଁ ମୁଁ ପୂଜା ଦେଖିବାକୁ ଆଇଛି। ହେଲେ ତୁ କାନ୍ଦୁଛୁ କାହିଁକି? ମୋ ବାପା ମତେ ଗାଳି ଦେଲେ। ମୋ ପାଖରେ ଗଣେଶ ଠାକୁର ହେଇଥିଲେ। DJ RK